ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଆଉ ମୋ ବେଷ୍ଟ ନ୍ୟୁ ଇୟର୍ରେ ଯାଇଥିଲୁ ଦ ପିଜ୍ଜା ମୋମୋ ହବ୍। ଫାର୍ଷ୍ଟ ଆମେ ଭିତରକୁ ଏଣ୍ଟ୍ରି କଲୁ, ଦେନ୍ ଆମେ ଦେଲୁ ଆମର ଅର୍ଡ଼ର। ଆଣ୍ଡ ଆମ ସାମ୍ନାରେ ଯେଉଁ ଦୁଇଟା ପିଲା ବସିଥିଲେ, କ'ଣ ସିରିୟସ୍ ଟପିକ୍ ଦେଖ ତାଙ୍କର। ଦେଖେ ଭାଇ, ଏକ୍ଜାମ୍ ଅଛି, ତୁ ପଢ଼ୁନୁ, ମୁଁ ପଢ଼ୁନି, ତ ଯୋଉଟା ହେଲା ଲେଖିଆ, ଆଉ କ'ଣ କରିବା? ପୁରା ବିନ୍ଦାସ ରହ। ତାପରେ ଆମେ ଏମାନଙ୍କୁ ଦେଖି ସ୍ନାପଚାଟ୍ ଟିକେ ଅନ୍ କରିକି ଦେଖ କେମିତି ହଉଥିଲୁ। ତାପରେ ଫାଇନାଲି ଆସିଲା ଆମ ପିଜ୍ଜା। ଦିଦି, ତୁ ମତେ ନ ନେଇ ପଳେଇଲୁ। ଛି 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 ରେ ନନି, ଛି ଛି ଛି। ତୋର ଦେହ ଭଲ ନଥିଲା, ଆଉ ଆଉ କେବେ ଯିବା ହେଲା। ଦେଖୁଛୁ ତ କେତେ ଚିଜ୍। ପିଜ୍ଜା ଖାଇଲା ବେଳେ ଆସିଲେ ଏଇ ତିନିଟା ଭାଇ। ଏ ତିନିଟା ଭାଇ ଆମ ସ୍କୁଲରେ ପଢିବାର ନାହିଁ, ଏବେ ଜବଲେସ୍ ହେଇରେ ଏଇଠି ବହି ଥାଉଛନ୍ତି, ମତେ ଲାଗୁଛି ଖାଉଛନ୍ତି ଫ୍ରିରେ। ଆରେ ଆରେ, ନାଇଁ, ତାଙ୍କର +3। ଆମେ ଭାଇଙ୍କୁ ଦେଲୁ ପିଜ୍ଜା, ସେ ଖାଇଲେନି, ବଟ୍ ଆମେ ନିର୍ଲଜ ହେଇକି ତାଙ୍କେ ଯାହା ଅର୍ଡର କରିଥିଲେ ଖାଇଦେଲୁ। ତାପରେ ସମସ୍ତଙ୍କୁ କହିଲେ କି ଏଠି ନିଶ୍ଚୟ ଆସିବ। ଦେନ୍ ଆମେ ପାର୍ସଲ ଧରିକି ଆସିଲୁ ଘରକୁ। ପିଜ୍ଜାଟା କେତେ ୟମି ଦେଖାଯାଉଥିଲା, ମାତ୍ର ମୁଁ ଥଣ୍ଡା ହେଇଯାଇଥିଲା ବୋଲି ଗରମ କଲି, ତାପରେ ଚିଜ୍ ପୁଲ୍ ଦେଖିଲି, ତାପରେ ଖାଇଲି ଅନାସି। ଆପଣମାନେ ବି କେବେ ନା କେବେ ଦ ପିଜ୍ଜା ମୋମୋ ହବ୍କୁ ନିଶ୍ଚୟ ଯାଆନ୍ତୁ। Okay, bye.